ତା'ପରେ କ'ଣ ନା ତଳେ ତାର କୋଶ୍ଚିନ୍ ଦେଇଛି କିନ୍ତୁ ଆମେ ଚାହିଁଲେ ମୁଁ ତ ଆଗକୁ କୋଶ୍ଚିନ୍ ପଢ଼ିଥିବି ଆଉ ଦେଖ ଯିଏ ଯେମିତି ତୁମ ଇଚ୍ଛା କରିବ ଦେଖ ଛଅଷଠି ନମ୍ବର କ'ଣ ଲେଖା ହେଲା ନା କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ କ'ଣ କରିଥିଲେ ଟେବୁଲ ଚୌକି ଫଳ ଓ ପରିବା ଖେଳନା ଓ ବାସନ ପିଗି ପ୍ୟାଙ୍କ ବଲ କ'ଣ କରିଥିଲେ ନା ଏଇଠି ଖାଲି ଦେଖିଦେବା ଥରେ ଆମେ ଗୋଟିଏ ଗ୍ରାମକୁ ବୁଲିବା ପାଇଁ ଯାଇଥିଲୁ ସେଠାରେ କେତେକ ପରିବାର মাটি পাত্র বিক্রি করলে কম বিক্রি করলে না মাটি পাত্র বিক্রি করুলে তালে দেখি কোণ লেখা হয়েছে সেটার পর মাটিরে কোণ তো ও হো জাঁ হ্যাঁ হোটে পড়া সেখানে কে কে তেয়ারি করে কৃত্রিম ফল ও পর্যা আমার দৃষ্টি আকর্ষণ কলা তাহলে আমি কোণ জাগলে এর উত্তর না কৃত্রিম ফল ও পর্যা কোণ হব না ফল তাহলে ছষটির নম্বর উত্তর কন হয়েে না অপশন নম্বর বি হয়ে যাবে রাইট জানি জাঁহ হচ্ছি তাপরে ছষটির নম্বর দেখ না আসে ড্যাশ ফল কু প্রকৃত ফল ঠার অলগা করে পারবু না আমি কেউ ফলক প্রকৃত ফল ঠার অলগা করে পাবু না দেখবা কিন্তু লেখা হইছে না লেখা হয়েছে আমি আপল টমাটো কমলা আদি এপরি আকার ও রঙর কৃত্রিম ফল দেখিবা পরে সেগুড়ি প্রকৃত ফল ঠার অলগা করপারু না কোণ দেখিলা পরে না আমি এমিটি কা কৃত্রিম ফল দেখা পরে সেগুড়ি প্রকৃত ফল ঠার অলগা করে পালু না উত্তর আমার কম হয়ে না কৃত্রিম ফল কম হয়ে যুত্রিম ফল অঠি নম্বর চল না বাক্যের এপরি শব্দটি ড্যাশ এপর শব্দ ওটে ক্রিয়া না ক্রিয়া ক্রিয়াবিশেষণ কি খালি বিশেষণ না সমুচয়বোধক আহলে এপর কখনো এপর কেখা হয়েছে খোঁজ দেওয়া এপর কোথায় লেখা হয়েছে দেখি হ্যাঁ রে এইট লেখা হয়েছে দেখ হুম হো না আটা আমি আপল টমাটো কমলা আদি এপরি লেখা হয়নি ଏପରି ଆକାର ଓ ରଙ୍ଗର କୃତ୍ରିମ ଫଳ ଏପରି ଆକାର ଓ ରଙ୍ଗ ତାହେଲେ କେମିତିକା ସେ କିପରି ନାଇପରି କିପରି ନାଇପରି ତାହେଲେ ଯଦି ଗୁଣ ନାଇଁ କି ଗୁଣ ସଂଖ୍ୟା ଜାତି ଏଗୁଡ଼ା ସବୁ ବୁଝେଇଲେ ତା କ'ଣ କୁହାଯାଇଛି ଗୁଣ ବୁଝେଇଥିଲା ତାହେଲେ ହେଇଯିବ ଆମର ବିଶେଷଣ କ'ଣ ହେଇଯିବ ବିଶେଷଣ ଯଦି କୌଣସି ଜିନିଷର ଗୁଣ ବା ଅବସ୍ଥା କଥା ବୁଝାଉଛି

ତା'ପରେ ଅଣସ୍ତରୀ ନମ୍ବର ଡ୍ୟାସ୍ ଅଲଗାର ସମାର୍ଥକ ଶବ୍ଦ ମାନେ ଅଲଗା ଯଦି କହିବ ଅଲଗାକୁ ଆଉ କ'ଣ କହିହେବ ଦେଖ ଭ୍ରମ କହିହେବ କି ଅଲଗାକୁ ଭ୍ରମ ମାନେ ତ ଭୁଲୁ ଅଲଗା ଅର୍ଥ କ'ଣ ଭୁଲୁ ତାହେଲେ ଏଇଟା କଟିଗଲା ମିଶ୍ରଣ ମିଶ୍ରଣ ମାନେ ମିଶାଇ ଦେବା ଅଲଗା କରିବା ଆଉ ମିଶାଇ ଦେବା କ'ଣ ଏକା କଥା କି ତାହେଲେ ଏଇଟା କଟିଗଲା ତା'ପରେ ଅପସନ୍ ନମ୍ବର ଡି ଅଶୁଦ୍ଧି ଅଶୁଦ୍ଧି ମାନେ ଯେଉଁଟା ଶୁଦ୍ଧ ନୁହେଁ ଖରାପ ଅଲଗା କ'ଣ ଖରାପ କି ତାହେଲେ ଏଇଟା କଟିଗଲା अलग त अलगा मैगला अन्तर जमि पाँच हो सतर वियको पाँच हो सतर अंतर फल अलग सबै अलगाहालि तिमी जानेगली अप्सन नम्बर एगेला रइट आन्सर तापर सतुरी नम्बर ड्यास र अर्थ हेर्छ समस्तुकिछु बुझा समस्तुकिछ <Das> समस्त सबकिछ विशिष्ट विशिष्ट अर्थ कस्त सबकिछ सठिक सठिक अर्थ त ठिक त केही केही ମାନେ କିଏ ହୋଇଥିବ କିଏ ହୋଇନଥିବ କିନ୍ତୁ ସମସ୍ତ କଥା କହିଛି ସମସ୍ତମାନେ ପ୍ରତ୍ୟେକ ପ୍ରତ୍ୟେକକୁ ମିଠେଇ ଦିଅ ମାନେ କ'ଣ ସମସ୍ତଙ୍କୁ ମିଠେଇ ଦିଅ ତାହେଲେ ଅପସନ୍ ନମ୍ବର ସିଏ ହେଇଗଲା ରାଇଟ୍ ଆନ୍ସର ଜାଣି ହେଉଛି ମଜା ଲାଗୁଛି ଲାଇକ୍ ତ କରୁନରେ ଲାଇକ୍ଟା ସିନା କଲେ ଗୋଟେ ପୁରା ଏନର୍ଜି ଲାଗନ୍ତା ଦେହଟା ଏନର୍ଜିଟିକ୍ ଲାଗନ୍ତା ମଜା ଲାଗନ୍ତା ଲାଇକ୍ କରୁନ ଆଉ ସବସ୍କ୍ରାଇବ୍ ତ କରୁଛ କି ନା ମୁଁ ଜାଣିନି ସାଙ୍ଗସାଥି ଯିଏ ଅଛନ୍ତି ତାଙ୍କୁ ଟିକେ ଟିକେ ସେୟାର କରିଦେଲେ କ'ଣ ତମର ପଇସା ପଡ଼ିଛି ନା କ'ଣ ସେୟାର କରି କହିବ ନା ଆଉ ହରିଶ ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଳୁଥିଲା ହରିଶ କ'ଣ କଲା ନା କାହା ସହିତ ପାର୍କରେ ଖେଳୁଥିଲା ତାହେଲେ ଆମ ଅଞ୍ଚଟାକୁ ଟିକେ ଦେଖିଦେବା ଆଉ କେଉଁଠି ଲେଖା ହେଇଛି ଆଉ ନା ଲେଖା ହେଇଛି ସେଦିନ ରବିବାର ଥିଲା କେହି ନଥିଲେ ନା କ'ଣ ସେଦିନ ରବିବାର ଥିଲା ସେଦିନ ରବିବାର ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା କାହା ସହିତ ଖେଳୁଥିଲା ନା ବନ୍ଧୁଙ୍କ ସହିତ ଖେଳୁଥିଲା ତା'ହେଲେ ଉତ୍ତର ହେଇଗଲା ଅପସନ୍ ନମ୍ବର ସି କ'ଣ ଲେଖା ହେଇଛି ନା ବନ୍ଧୁ ବନ୍ଧୁ ତାକୁ ଡାକି ନା କି ବନ୍ଧୁ ଜାଣିହେଉଛି ବାସ୍ତ ନମ୍ବର ହରିଷି ପୋଖରୀକୁ ଡେଇଁ ପୋଡ଼ିଲା କାହିଁକି ତାର କ'ଣ କୁଣ୍ଡେଇ ହେଉଥିଲା ମାନେ ଡେଇଁ ପଡ଼ିଲା କାହିଁକି ଦେଖ କାରଣ ସେ ପହଁରିବାକୁ ଚାହିଁଲା ତା ମାଛ ଧରିବାକୁ ମନ ହେଲା କି ବତକକୁ ଧରିକି ତା ସାଙ୍ଗରେ ଖେଳିବ କି ସ୍ନାନ କରିବାକୁ ଚାହିଁଲା ଦେଖିବା ହରିଶ ପୋଖରୀକୁ ଡେଇଁଲା କାହିଁକି ଡେଇଁ ପଡ଼ିଲା ଆଉ ନା କେଉଁଠି ଲେଖା ହେଇଛି ନା ସେଦିନ ଥିଲା ରବିବାର ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା ନିକଟରେ ଗୋଟିଏ ପୋଖରୀ ଥିଲା ନିକଟରେ ଗୋଟିଏ ପୋଖରୀ ଥିଲା ହରିଶ ସେଠାରେ ପହଁରିବାକୁ ଚାହୁଁଥିଲା ରେ ତାହେଲେ ଡେଇଁଲା କ'ଣ ପାଇଁ ନା ସେ ପହଁରିବାକୁ ଚାହୁଁଥିଲା ତା'ହେଲେ ଅପସନ୍ ନମ୍ବର ଏ ହୋଇଯିବ ଆମର ରାଇଟ୍ ଆନ୍ସର ବୁଝିପାରୁଛ ନା ନାଇଁ ଯେ ତେସ୍ତରି ନମ୍ବର ଦେଖିବା ନା ପାଣି ଡ୍ୟାସ୍ ଥିଲା ଖୁବ୍ ଗରମ ଥିଲା ସାମାନ୍ୟ ଗରମ ଥିଲା ନା ଖୁବ୍ ଥଣ୍ଡା ଥିଲା କି ବର୍ଷା ସହିତ ଥଣ୍ଡା ଥିଲା ତାହେଲେ କ'ଣ ହେବ ପାଣି କ'ଣ ଥିଲା ଦେଖିବା ଅନୁଚ୍ଛେଦରେ କ'ଣ ଦେଇଛି ନା ସେ ଯେଉଁ ଡେଇଁ ପଡ଼ିଲା ସେ ତତ୍କାଣିତ ପୋଖରୀ ପାଣିକୁ ଡେଇଁ ପଡ଼ିଲା ପୋଖରୀର ଅପରପାର୍ଶ୍ଵରେ କିଛି ବତକ ପାଣିରେ ପହଁରୁଥିଲେ ହରିଶୀ ଥଣ୍ଡା ପାଣି ଏବଂ ହାଲୁକା ଖରାରେ ଆନନ୍ଦରେ ଖାଲି ଛନଛନ ହେଲା ଆଉ ହରିଶୀ ଥଣ୍ଡା ପାଣି ଆଉ ହାଲୁକା ଖରା ତାହେଲେ ପାଣିଟା କେମିତି ଥିଲା ନା ପାଣିଟା ଥଣ୍ଡା ଥିଲା ପାଣିଟା କ'ଣ ଥିଲା ଥଣ୍ଡା ଥିଲା ନାହିଁ କି ପାଣିଟା କେମିତି ଥିଲା ନା ଥଣ୍ଡା ଥିଲା ତାପରେ ଚଉସ୍ତରି ନମ୍ବର କ'ଣ ଦେଇଛି ପୋଖରୀରେ ଆଉ କିଏ ଥିଲେ କିଛି ବତକ ଥିଲେ ନା ଦୁଇ ଜଣ ପିଲା ଥିଲେ ନା ହରିଶ୍ର ସାଙ୍ଗ ଥିଲା ନା ମାଛ ଧରାଳି ଥିଲେ କିଏ ଥିଲେ ପୋଖରୀରେ ଆଉ କିଏ ଥିଲେ ପଢ଼େଇଦେବା ଏଇଠୁ ନା କ'ଣ ଦେଇଛି ପୋଖରୀର ଅପରପାର୍ଶ୍ଵରେ କିଛି ବତକ ପାଣିରେ ପହଁରୁଥିଲେ କିଏ ତାହେଲେ ଥିଲେ ଆମେ ଜାଣିଗଲି ନା ବତକ ଥିଲେ କିଏ ଥିଲେ ତାହେଲେ ଉତ୍ତର ହେଇଯିବ ପୋଖରୀରେ ଆଉ କିଏ ଥିଲେ ନା କିଛି ବତକ ଥିଲେ ଜାଣିଗଲ ଜାଣିହେଉଛି ନା ନାହିଁ ପୁରା ଆରାମସେ ପୁରା ପୁରା ଥୁଆ ଆଉ ଅଫର ମାର୍କ ପୁରା ପଚିଶରୁ ପଚିଶ ପୁରା ଅଫର ନବଦେ ତମର ହାତ ମୁଠାରେ ଏଥରକ ଆଉ ତା'ପରେ ପଞ୍ଚସ୍ତରୀ ନମ୍ବର ଦେଖ ନା ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ ଖସଡ଼ିଯିବା ନା ପଡ଼ିଯିବା କି କୋଦିବା କି ଚଢ଼ିବା ତା'ହେଲେ ପ୍ରତିବନ୍ଧକଟା କେଉଁଠି ଲେଖା ହେଇଛି ଏଇଠି ଖୋଜିବାକୁ ପଡ଼ିବ ନା ହରି ଦେଖ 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 ନା ହରିଷୀ ଥଣ୍ଡା ପାଣି ଆଉ ହାଲୁକା ଖାରରେ ଖାଲି କନକନ ହେଉଥିଲା ବୁଲୁଥିଲା ଖାଲି ନା ହଠାତ୍ ସେ ଏକ ଶବ୍ଦ ଶୁଣିଲା ଏବଂ ପାଣି ଏପଟ ସେପଟ ହୋଇଗଲା ହଠାତ୍ କିନା ସେ ଚାରିଆଡ଼କୁ ଅନାଇଲା কা পোখৰীৰে কিছু প্ৰতিবন্ধকতা লাগায় নাই সেই কাহি কু দেখিব পাই নাই প্ৰতিবন্ধক লাগে নাই এইটো সেই পোখৰীৰে কিছু কি নাই গ'লে কাই নেকি কাচে কা কি পোখৰীৰে প্ৰতিবন্ধকতা লগাই নাই ত'লে প্ৰতিব পোখৰীৰে কণ হেলে পানীটাই চহলিব ক' হ'লে প্ৰতীবন্ধক সেইটো আমি পাই যা ক' হ'লে পোখৰীৰে দেখ পোখৰীৰে ক' হৈ পোখৰী কি খচডিলে হ'ব

ଲୋକମାନେ ଡ୍ୟାସ ପଶୁଙ୍କର ଦୁଗ୍ଧପାନ କରନ୍ତି ଏକ ପ୍ରକାର ପଶୁ ନା ବିଭିନ୍ନ ପ୍ରକାର ପଶୁ କି ସାମାନ୍ୟ ପଶୁ ନା ସମାନ ଧରଣର ପଶୁ ଦେଖିବା କୁହନ୍ତି ଖୋଜିବା ନା ଦୁଗ୍ଧ ହେଉଛି ସବୁଠାରୁ ଉତ୍ତମ ଖାଦ୍ୟ ଏଥିରେ ଜଳ ଅଛି ଚିନି ଅଛି ଚର୍ବି ଅଛି ଭିଟାମିନ୍ ଅଛି ପ୍ରୋଟିନ୍ ବି ଅଛି ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ ଗାଈ ଛେଳି मेन्धा मैसी समस्तीर पिउँछु महिष आउँदा कहाँ न विभिन्न पशु दुग्ध मनुष्य पिताए तपाईँ जाने कहाँ हे नोटा उत्तर न विभिन्न प्रकार र पशुको क्षिर पिथाए दुग्ध म किर तिटाइगला ठिक उत्तर सतस्त नम्बर ड्यास स्थानले ओटो देखेको मिले शीत जग्रा न बरफ जगा କି ଗରମ ଜାଗାରେ କି ଥଣ୍ଡା ଜାଗାରେ ତା'ହେଲେ ଓଟୋଟା କେଉଁଠି ଦେଖିବାକୁ ମିଳେ ଦେଖ ଓଟ ଆଉ ଓଟୋ କୁହା ଗଲେ ଓଟ ଏଇଠୁ ଖୋଜ ଆଉ ଏଇଠୁ ଖୋଜଦା ବିଭିନ୍ନ ପଶୁର ମନୁଷ୍ୟ ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ ଇଂଲଣ୍ଡ ତଥା ଅନେକ ଥଣ୍ଡା ଦେଶରେ ଗାଈ ଅଛନ୍ତି ଗାଈ କଥା ପଚାରିଲେ ଥଣ୍ଡା ଦେଶ ହେବ ଆରବ ଏବଂ ମଧ୍ୟ ଏସିଆ ଆଦି ଗରମ ସ୍ଥାନରେ ଓଟୋ ଅଛନ୍ତି ତା'ହେଲେ ଗରମ ସ୍ଥାନରେ କିଏ ଅଛନ୍ତି না ওট তাহলে আমি কম না ড্যাস স্থানের ওট দেখা গরম কেউ জায়গায় ওট দেখা দি গরম স্থানের ওট দেখা দিতর নম্বর যদি লোক মানে গায়ে ভশুপালন করতে তবে সে ড দুগ্ধ পাই গায়ে ভা যদি পশুপালন করবে সে কম দুগ্ধ পাই বহু কম দুগ্ধ পাই না কম দুগ্ধ পাই কি সামান্য দুগ্ধ পাই না অধিক দুগ্ধ পাইবে ক্ষেত্রে কেখা হইছে এটি বহি না কি অনুষদরে কেখা হইছি না যদি লোক মানে গায়ে সহ অন্য পশুপালন করবে তবে সে অনেক পরিমাণ দুগ্ধ পাই অনেক লেখা হয়েছি তাহলে অনেক কু আব না অনেক কু লিখি হব অধিক তাহলে উত্তর হয়ে গলা অপশন নম্বর ডি জি হচ্ছে কণ আছি আমি ব্যবহার করুত দুগ্ধ শুদ্ধ হওয়ার ড্যা আবশ্যক না অনাবশ্যক না অনপেক্ষিত না জরুরি নহে তুমি কম লাগুচি তুমি যে সেটা কম হওয়া না আবশ্যক দেখি অনুচ্ছেদরে কোম দিচ্ছি অনুচ্ছেদরে যাতে সেটা হওয়া উত্তরের আপনি ব্যবহার করুত দুগ্ধ শুদ্ধ এবং কীটাণুমুক্ত হওয়ার আবশ্যক তাহলে জাঁগলে কণ শুদ্ধ এবং কীটাণুমুক্ত হওয়ার আবশ্যক আৱশ্যক লেখা আজি কি নাই এইখা দেখি দিয় ক'লে লেখা হৈছে না আৱশ্যক ক' লেখা যি হি কোৱা গল কোৱা গ'ল হি আৱশ্যক লেখা হৈ যি তাৰ উত্তৰ হৈ যাব আৱশ্যক চৰিলে নেকি আছে ক্ষতি সাধনৰ অৰ্থ হ'ব ক্ষতি অৰ্থ কণ ক্ষতি অৰ্থ কাভ হ'ব ন ক্ষতি অৰ্থ মৰমত হ'ব কি ক্ষতি অৰ্থ স্থিৰ হ'ব ন ক্ষতি অৰ্থ ক্ষতি হ'ব নে ত'লে ভাল নাচিল